ଆରମ୍ଭ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣାରେ ପଶ୍ଚିମ ପଟରେ ଥିବା ଫାଶୀ ଡଙ୍ଗର ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ହୋଇଛି। ଏହାପରେ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳିଛି। ଜେନାବାଦ୍ୟ ଓ ବୀରବାଦ୍ୟ ଘୁମୁରା ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ମାଣିକେଶ୍ୱରୀଙ୍କ ପାଖରେ ପଶୁପକ୍ଷୀ ବଳି ଦେବାର ମଧ୍ୟ ପରମ୍ପରା ରହିଛି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀରେ ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡା ବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଥିବା ବେଳେ 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆରମ୍ଭ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଜେନାଖାଲଠାରୁ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ବାହାରିଛି ଏବଂ ବର୍ତ୍ତମାନ ଠାରୁ ଭକ୍ତଙ୍କର ଲକ୍ଷାଧିକ ସଂଖ୍ୟାରେ ସମାଗମ। ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖେଇବେ। ବେଶ ଧୁମ୍ଧାମ୍ରେ ଭକ୍ତ ମାଙ୍କର ପ୍ରସିଦ୍ଧ ଛତର ଯାତ୍ରାକୁ ପାଳନ କରୁଛନ୍ତି ଏବଂ ତା ସହିତ ଯଦି କହିବା ଶାନ୍ତିର କୋପତ ପାରାକୁ ମଧ୍ୟ ଲୋକେ ଉଡ଼ାଉଛନ୍ତି। ଶ୍ରଦ୍ଧାଳୁ ବେଶ ଆନନ୍ଦ ଏବଂ ଉଲ୍ଲାସର ସହିତ ମାଙ୍କର ବିଜୟ ପ୍ରତିମା ଛତର ଉପରକୁ ଯେଉଁ ଶାନ୍ତିର କୋପତ ପାରାକୁ ମଧ୍ୟ ଉଡ଼ାଉଛନ୍ତି, ତା ସହିତ ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ? ଆଜି ମାଙ୍କର ବିଜୟ ପ୍ରତିମା ଛତର ବାହାରିଛି, ଆଜି ଛତର ଯାତ୍ରା। ଜୟ ମା ମାଣିକେଶ୍ୱରୀ, ଆମ କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ସେଥିପାଇଁ ଆମେ ବେଶୀ ଖୁସି। ବର୍ଷ ଯାକ ଜଗିଥାଉ ଏ ଗୋଟେ ଦିନ ପାଇଁ ମା ବର୍ଷକୁ ଥରେ ଆସିକି ଛତର ଦେଖା ଦିଅନ୍ତି। ଆମେ ସମସ୍ତେ ଅତି ଶ୍ରଦ୍ଧା ସହିତ ମାଙ୍କୁ ଦର୍ଶନ କରୁ। ଭାବରେ ଶୁଣୁଥିଲେ ଯେ ବର୍ଷକୁ ଥରେ ମାଙ୍କର ବିଜୟ ପ୍ରତିମା ଛତର ରାଜରାସ୍ତାକୁ ବାହାରେ ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖେଇବେ ଯେ ମାଙ୍କର ବିଜୟ ପ୍ରତିମା ଛତର ବର୍ତ୍ତମାନ ଆସୁଛି। ମାଙ୍କର ବିଜୟ ପ୍ରତିମା ଛତର ହଲି ଝୁଲି ତାଙ୍କୁ ଶ୍ରଦ୍ଧାଳୁ ଘଣ୍ଟ ଘଣ୍ଟା ଶଙ୍ଖ ତାଳରେ ତାଙ୍କୁ ମାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର ଅଭିମୁଖେ। ଏବଂ ଏ ହେଉଛି ଚିତ୍ର ଯେ ମା ମାଣିକେଶ୍ୱରୀଙ୍କର ଏ ହେଉଛି ପ୍ରସିଦ୍ଧ ଛତର ଯାତ୍ରା, କାରଣ ମାଙ୍କୁ ଅପେକ୍ଷା କରିଥିଲେ। କ'ଣ କହିବେ, ଆଜି ମାଙ୍କର ଛତର ଆସିଲାଣି, ଏବେ ଆପଣ ପାରା ଉଡ଼ାଉଛନ୍ତି? ମା ଆସିଲେଣି, ମାଙ୍କ ଛତର ଉଡ଼ାଉଛୁ। ମାଙ୍କର ଯମୁନା ଧରିକି ଯୁଆଡ଼େ ଗଲେ ମାଙ୍କର ତ ସବୁ ସମ୍ପୂର୍ଣ୍ଣ ହୁଏ। ମାଙ୍କୁ ଯାହାର ନାମ ଧରିକି ଗଲେ ତାର ସମ୍ପୂର୍ଣ୍ଣ ହୁଏ, ସେଥିପାଇଁ ଆମେ ତାକୁ ପାରା ଉଡ଼ାଉଛୁ। ଆମର ମନୋକାମନା ପୂର୍ଣ୍ଣ ହୁଏ ମାଙ୍କୁ। ଶୁଣୁଥିବେ ଯେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ଦେଖେଇବେ ଯେ ମାଙ୍କର ବିଜୟ ପ୍ରତିମା ଛତରକୁ ବେଶ ସୁରକ୍ଷାର ସହିତ ସମସ୍ତ ପୋଲିସ କର୍ମଚାରୀ ପାଛୋଟି ଆଣୁଛନ୍ତି। କିଭଳି ଭାବରେ ମାଙ୍କର ବିଜୟ ପ୍ରତିମା ଛତର ଏବଂ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷାଧିକ ସଂଖ୍ୟାରେ ଶାନ୍ତିର କପୋତ ପାରାକୁ ମଧ୍ୟ ଉଡ଼ାଉଛନ୍ତି ଏବଂ ତା ସହିତ ଯଦି ଅନ୍ୟ କଥା ଯଦି ଦେଖିବା ଯେ ଯେଉଁ ଛତର ଯାତ୍ରାରେ ମାଙ୍କର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେ ଶ୍ରଦ୍ଧାଳୁମାନେ ମାଙ୍କର ବିଜୟ ପ୍ରତିମା ଛତର ଯେତେବେଳେ ବାହାରି ସାରିଛି ଠିକ୍ ସେହି ସମୟରେ ସମସ୍ତ ଶ୍ରଦ୍ଧାଳୁ ମାନସିକ ଅନୁଯାୟୀ ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ବଳି ମଧ୍ୟ ଦେବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଠାରୁ ଯଦି କହିବା ଜେନାଖାଲ ଠାରୁ ମନ୍ଦିର ଅଭିମୁଖର ଯେଉଁ ରାସ୍ତା ରହିଛି ପ୍ରାୟ 3 କିଲୋମିଟର ବ୍ୟାପୀ ରାସ୍ତା, ସେ ରାସ୍ତା ବର୍ତ୍ତମାନ ଠାରୁ ରକ୍ତ ରଞ୍ଜିତ ହୋଇ ଉଠିଲାଣି ଏବଂ ଦିନ 11ଟା ସୁଦ୍ଧା ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ନିକଟରେ ପହଞ୍ଚିବ ବୋଲିକି ଯାହା ସୂଚନା ରହିଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।